ପ୍ରସିଦ୍ଧ କାହାଣୀ ବେତାଳ ପଞ୍ଚବିଂଶତି। ଦ୍ୱିତୀୟ କାହାଣୀ। ରାଜା ବୃକ୍ଷ ମୂଳରେ ପହଞ୍ଚି ଦେଖିଲେ ଯେ ବେତାଳ ଭୂମିରେ ଗଡ଼ି ପ୍ରଳାପ କରୁଛି। ରାଜା ବେତାଳ ଦ୍ୱାରା ଆବିଷ୍ଟ ଶବକୁ କାନ୍ଧରେ ପକାଇ ଯିବାକୁ ବାହାରିବାରୁ ବେତାଳ କହିଲା, ହେ ରାଜା, ଆପଣ ଅଯଥା ମହା କଷ୍ଟରେ ପଡ଼ିଛନ୍ତି। ଆପଣଙ୍କ ଚିତ୍ତ ବିନୋଦ ନିମନ୍ତେ ଆଉ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। କାଳନ୍ଦୀ ନଦୀ କୂଳରେ ବ୍ରହ୍ମସ୍ଥଳ ନାମରେ ଏକ ଗ୍ରାମ ଅଛି। ସେଠାରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ନାମ ଅଗ୍ନିସ୍ୱାମୀ। ସେହି ବ୍ରାହ୍ମଣଙ୍କର ମନ୍ଦାରବତୀ ନାମରେ ଏକ ଦିବ୍ୟ ସୁନ୍ଦରୀ କନ୍ୟା ଥିଲା। ଯଥା ସମୟରେ ସେହି କନ୍ୟା ଯୌବନରେ ପଦାର୍ପଣ କଲା। ଏକଦା ତିନି ଜଣ ସର୍ବଗୁଣ ସମ୍ପନ୍ନ ବ୍ରାହ୍ମଣ ଯୁବକ ଉକ୍ତ କନ୍ୟାର ପାଣିଗ୍ରହଣ ଅଭିପ୍ରାୟରେ ଉକ୍ତ ଗ୍ରାମରେ ଉପସ୍ଥିତ ହେଲେ। ଅଗ୍ନିସ୍ୱାମୀ ସେ ତିନିଙ୍କ ମଧ୍ୟରୁ ଜଣକୁ କନ୍ୟା ଦେବେ ବୋଲି ସ୍ଥିର କରିଥିଲେ। ଜଣକୁ ବିବାହ କଲେ ଅନ୍ୟ ଦୁଇ ଜଣଙ୍କ ମନରେ ଦୁଃଖ ହେବ ବୋଲି ମନ୍ଦାରବତୀ କେତେ କାଳ ପର୍ଯ୍ୟନ୍ତ ଆଦୌ ବିବାହ କଲେ ନାହିଁ। ତିନି ବ୍ରାହ୍ମଣ ଯୁବକ ପ୍ରତ୍ୟେକେ ତାଙ୍କୁ ବିବାହ କରିବା ଆଶାରେ ଅପେକ୍ଷା କରି ରହିଲେ। ଦିନେ ଅକସ୍ମାତ ଜ୍ୱରରେ ଆକ୍ରାନ୍ତ ହୋଇ ଉକ୍ତ କନ୍ୟା ପଞ୍ଚତ୍ୱ ପ୍ରାପ୍ତ ହେଲା। ତିନିହେଁ ଯାକ ଘୋର ଶୋକାକୁଳ ହୋଇ ତାର ଶବକୁ ଶ୍ମଶାନକୁ ନେଇ ଅଗ୍ନିରେ ସତ୍କାର କଲେ। ସେମାନଙ୍କ ମଧ୍ୟରୁ ଜଣେ ଶ୍ମଶାନରେ ଗୋଟିଏ ମଠ ସ୍ଥାପନ କରି ଭିକ୍ଷା ଦ୍ୱାରା ଜୀବନଯାତ୍ରା ନିର୍ବାହ କରିବାକୁ ଲାଗିଲା। ସେହି କନ୍ୟାର ଚିତାଭସ୍ମରେ ତାଙ୍କର ଶଯ୍ୟା ରଚିତ ହୋଇଥିଲା। ଦ୍ୱିତୀୟ ବ୍ରାହ୍ମଣ ଶ୍ମଶାନରୁ ତାର ଅସ୍ଥି ସଂଗ୍ରହ କରି ଗଙ୍ଗାରେ ବିସର୍ଜନ କରିବାକୁ ଚାଲିଗଲେ। ତୃତୀୟ ବ୍ରାହ୍ମଣ ସନ୍ନ୍ୟାସୀ ହୋଇ ଦେଶାଟନରେ ବାହାରିଗଲେ। ସେହି ସନ୍ନ୍ୟାସୀ ଦେଶ ଭ୍ରମଣ କରୁ କରୁ ଏକଦା ବଜ୍ରାଲୋକ ନାମକ ଏକ ଗ୍ରାମରେ କୌଣସି ଏକ ବ୍ରାହ୍ମଣ ଗୃହରେ ଅତିଥି ହେଲେ। ଗୃହସ୍ୱାମୀ ତାଙ୍କୁ ଅଭ୍ୟର୍ଥନା କରି ଖାଇବା ପାଇଁ ଅନ୍ନ ଇତ୍ୟାଦି ଦେଲେ। ସେ ଭୋଜନ କରିବାକୁ ଯାଉଛନ୍ତି, ଏହି ସମୟରେ ତାଙ୍କର ଶିଶୁଟି କ୍ରନ୍ଦନ କଲା। ଯେତେ ବୁଝାଇଲେ ମଧ୍ୟ ଶିଶୁ ଶାନ୍ତ ହେଲା ନାହିଁ। ଏହାପରେ ବ୍ରାହ୍ମଣୀ ଶିଶୁଟିକୁ କ୍ରୋଧରେ ଟେକି ନେଇ ଜ୍ୱଳନ୍ତ ଅଗ୍ନିରେ ନିକ୍ଷେପ କଲା ଏବଂ ଚାହୁଁ ଚାହୁଁ ଶିଶୁଟି ଭସ୍ମୀଭୂତ ହୋଇଗଲା। ଏହି ଭୀଷଣ ଦୃଶ୍ୟ ଦେଖି ସନ୍ନ୍ୟାସୀ କହିଲେ, ହେ ପ୍ରଭୁ, ମୁଁ ଗୋଟିଏ ବ୍ରହ୍ମରାକ୍ଷସ ଘରକୁ ଆସିଛି। ଏଠାରେ ଅନ୍ନ ଭକ୍ଷଣ କରିବା ଏକବାର ଅନୁଚିତ। ଏହାପରେ ଗୃହପତି କହିଲେ, ହେ ଅତିଥି, ମୁଁ ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ି ସିଦ୍ଧିଲାଭ କରିଛି। ମୋର ଶକ୍ତି ଦେଖନ୍ତୁ। ଏହା କହି ସେ ଗୋଟିଏ ପୋଥି ଖୋଲି ସେଥିରୁ ମନ୍ତ୍ର ପାଠ କଲେ ଏବଂ ଶିଶୁର ଭସ୍ମ ଉପରେ ଜଳ ନିକ୍ଷେପ କଲେ। ତତ୍କ୍ଷଣାତ୍ ସେହି ପୁତ୍ରଟି ପୁନର୍ଜୀବନ ଲାଭ କରି ମାତା କୋଳକୁ ଗଲା। ବ୍ରାହ୍ମଣଙ୍କର ଏହି ବିଚିତ୍ର ଶକ୍ତି ଦେଖି ସନ୍ନ୍ୟାସୀ ସେଠାରେ ଭୋଜନ କଲେ। ଗୃହସ୍ଥ ମଧ୍ୟ ପୋଥିଟି ଦି କାଠିଆ ଉପରେ ରଖିଦେଇ ସନ୍ନ୍ୟାସୀ ସହିତ ଶୋଇଲେ। ଗୃହସ୍ଥ ଘୋର ନିଦ୍ରାରେ ଶୋଇପଡ଼ିବାରୁ ସନ୍ନ୍ୟାସୀ ଦି କାଠିଆରୁ ପୋଥିଟି ଅପହରଣ କରି ବାହାରି ଆସିଲେ ଏବଂ ଅନେକ ପଥ ଅତିକ୍ରମ କରି ଉକ୍ତ ଶ୍ମଶାନରେ ପହଞ୍ଚିଲେ। ଠିକ୍ ସେତିକି ବେଳକୁ ଦ୍ୱିତୀୟ ଯୁବକ ଗଙ୍ଗାରେ ଅସ୍ଥି ବିସର୍ଜନ କରି ଆସିଥିଲା। ପ୍ରଥମ ଯୁବକ ଶ୍ମଶାନରେ ମଠ କରି ରହିଥିଲା। ସନ୍ନ୍ୟାସୀ ବେଶଧାରୀ ତୃତୀୟ ବ୍ରାହ୍ମଣ ଯୁବକ ସେ ଦୁହିଁଙ୍କୁ କହିଲା, ଭାଇମାନେ, ମୁଁ ମନ୍ଦାରବତୀକୁ ପୁନର୍ଜୀବନ ଦେଇପାରିବି। ଏହା କହି ସେ ଶ୍ମଶାନରେ ଥିବା ଭସ୍ମ ଉପରେ ମନ୍ତ୍ରପାଠ ପୂର୍ବକ ଜଳସେଚନ କଲା। ତତ୍କ୍ଷଣାତ୍ ମନ୍ଦାରବତୀ ଅଧିକ ଦୀପ୍ତିମତୀ ହୋଇ ଭସ୍ମ ମଧ୍ୟରୁ ବାହାରି ଆସିଲା। ଏବେ ତାହାକୁ ଲାଭ କରିବା ପାଇଁ ତିନି ଜଣଙ୍କ ମଧ୍ୟରେ କଳହ ହେଲା। ପ୍ରଥମ ଜଣକ କହିଲା, ମୁଁ ତାର ଭସ୍ମକୁ ଜଗି ରଖିଥିବାରୁ ସିନା ସେ ପୁନର୍ଜୀବନ ପାଇଲା, ତେଣୁ ସେ ମୋର ପତ୍ନୀ ହେବ। ଦ୍ୱିତୀୟ କହିଲା, ମୁଁ ଗଙ୍ଗାରେ ତାର ଅସ୍ଥି ବିସର୍ଜନ କରିଥିଲି, ସେହି ପୁଣ୍ୟ ବଳରେ ତାର ପୁନର୍ଜୀବନ ସମ୍ଭବ ହେଲା, ତେଣୁ ସେ ମୋର ପ୍ରାପ୍ୟ। ତୃତୀୟ ଜଣକ କହିଲା, ମୁଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିନଥିଲେ ସେ କିପରି ପୁନର୍ଜୀବନ ପାଇଥାନ୍ତା, ତେଣୁ ମୋ ବିନା ସେ ଅନ୍ୟ କାହାର ହୋଇନପାରେ। କାହାଣୀଟି କହିସାରି ବେତାଳ କହିଲା, ହେ ରାଜା, କନ୍ୟାଟି କାହାର ଭାର୍ଯ୍ୟା ହେବା ଉଚିତ ତାହା କହିଦିଅନ୍ତୁ। ରାଜା ଉତ୍ତର କଲେ, ହେ ବେତାଳ, ଯିଏ ଏତେ କ୍ଲେଶ ସ୍ୱୀକାର କରି ମୃତ ସଞ୍ଜୀବନୀ ମନ୍ତ୍ର ଆଣି ତାକୁ ଜୀବନ୍ୟାସ ଦେଲା, ସେ ପିତାର କାର୍ଯ୍ୟ କରିଛି, ତେଣୁ ସେ ତାର ପତି ହୋଇନପାରେ। ଯିଏ ଗଙ୍ଗାରେ ଅସ୍ଥି ବିସର୍ଜନ କଲା, ସିଏ ପୁତ୍ରର କାର୍ଯ୍ୟ କରିଛି, ତେଣୁ ସେ ତାର ପତି ହେବାର ଅନୁପଯୁକ୍ତ। ଯିଏ ତାର ଭସ୍ମରେ ଶଯ୍ୟା ରଚନା କରି ତପସ୍ୟା କରୁଥିଲା, ସେହି ବ୍ରାହ୍ମଣ ଯୁବକ ତାକୁ ପତ୍ନୀ ରୂପେ ଲାଭ କରିବା ଉଚିତ। ରାଜାଙ୍କର ଏହି ଉତ୍ତର ଶୁଣି ବେତାଳ ତାଙ୍କ ସ୍କନ୍ଧରୁ ଓହ୍ଲାଇ ନିଜ ସ୍ଥାନକୁ ଚାଲିଗଲା। ରାଜା ମଧ୍ୟ ଭିକ୍ଷୁର ପ୍ରାର୍ଥନା ପୂରଣ କରିବାକୁ ଦୃଢ଼ ପ୍ରତିଜ୍ଞ ହୋଇ ପୁନରାୟ ଶିଂସପା ବୃକ୍ଷମୂଳରେ ଉପସ୍ଥିତ ହେଲେ। କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।